ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଚଟଣିର ରେସିପି ଦେଖିବା। ଏଇ ଚଟଣିକୁ ମୁଁ ବୁଟ ଡାଲିରେ ବନେଇଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବାକୁ ବି ବହୁତ ସହଜ। ଆକୁ ଆପଣ ସାଇଡ଼୍ ଡିସ୍ ଭଳିଆ ଇଡ଼ଲି ସାଙ୍ଗରେ ହେଉ, ସକୁଳି ସାଙ୍ଗରେ ହେଉ ଏନ୍ଜୟ କରିପାରିବେ। ତା ପାଇଁ ଆମେ ଏଇଠି ବୁଟ ଡାଲିକୁ ବତୁରେଇ। ମୁଁ ଏଇଠି ହାଫ୍ କପ୍ ବୁଟ ଡାଲି ନେଇଛି। ଭଲ ଭାବରେ ଧୋଇକି ପାଖାପାଖି 2 ଘଣ୍ଟା ପାଇଁ ବତୁରେଇବାକୁ ଛାଡ଼ିଦେବା। ଏଇଠି ପ୍ରାୟ 2 ଘଣ୍ଟା ହେଇଗଲାଣି ବୁଟ ଡାଲି ବତୁରେଇବାର। ତାପରେ ଗ୍ୟାସରେ ଗୋଟେ କଢ଼ାଇ ବସାଇକି ସେଥିରେ 2 ଚାମଚ ଭଳିଆ ତେଲ ପକାଇବା। ତେଲଟା ଗରମ ହେଇଗଲେ ଗୋଟେ ଚାମଚ ସୋରିଷ ପକାଇବା। ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ କିଛି ଭୃସଙ୍ଗ ପତ୍ର ପକାଇବା। ଗୋଟେ ଚାମଚ ଭଳିଆ ଅଦା ଛେଚା ପକାଇବା। ତାକୁ ହାଲକା କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଆଗରୁ ଯେଉଁ ବୁଟ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ପାଣିରୁ ଛାଣି ତାର ପାଣି ସବୁ ନିଗାଡ଼ି ଗଲା ପରେ ସେଇ ବୁଟ ଡାଲିକୁ ଏବେ କଢ଼ାଇରେ ପକାଇବା। ଟିକେ ଏମିତି ଭଲକି ଭାଜି ନେବା। ତାପରେ ଆମେ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇବା। ଏବେ ଏହାର କଲର୍ ଚେଞ୍ଜ ହେବା ଯାଏଁ ପୁରା କମ୍ ଆଞ୍ଚରେ ହାଲକା ଚଲେଇ ଚଲେଇ ଭାଜି ନେବା। ଏବେ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ହାଫ୍ କପ୍ ଭଳିଆ ପାଣି ପକାଇବା। ସେଇ ପାଣିରେ ବୁଟ ଡାଲିକୁ ସିଝିବାକୁ ଛାଡ଼ିଦେବା। ଏଠି କିଛି ସମୟ ପରେ ଦେଖନ୍ତୁ, ବୁଟ ଡାଲି ଆମର ଭଲରେ ସିଝିଗଲାଣି ଆଉ ପାଣି ବି ପ୍ରାୟ ମରିଗଲାଣି। ବୁଟ ଡାଲିକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବା। ତା ସହ ଗୋଟେ ଚାମଚ ଚିନି ପକାଇବା। ତାପରେ ଅଳ୍ପ ପାଣି ପକାଇକି ଚିକଣ କରି ଭଲ ଭାବରେ ବାଟି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲିର ଚଟଣି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।